ଜୟ ଜଗନ୍ନାଥ। ଜଣେ ସାମ୍ବାଦିକ, ସାହିତ୍ୟିକ, ସମ୍ପାଦକ, ଶିକ୍ଷାବିତ୍, ରାଜନେତା ଓ ସମାଜସେବୀ ଭାବରେ ଖ୍ୟାତନାମା ହୋଇଥିବା ରାଧାନାଥ ରଥଙ୍କ ଜନ୍ମ କଟକ ଜିଲ୍ଲାର ଆଠଗଡ଼ ରାଧାନାଥପୁର ଶାସନରେ 1896 ମସିହା ଡିସେମ୍ବର 6 ତାରିଖ, ଅର୍ଥାତ୍ ଆଜିର ଦିନରେ ହୋଇଥିଲା। ଏହି ଯୋଗଜନ୍ମା ପୁରୁଷଙ୍କର ପିତା ଥିଲେ ଜଗନ୍ନାଥ ରଥ ଓ ମାତା କମଳୀ ଦେବୀ। ବାଲେଶ୍ୱରରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରି 1916ରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସିଂହଭୂମିର ବନ ବିଭାଗରେ ଏକ କିରାଣୀ ପଦରୁ ନିଜର କର୍ମ ଜୀବନ ଆରମ୍ଭ କରିବା ସହ ରାଧାନାଥ ଗୋପବନ୍ଧୁଙ୍କ ଆହ୍ୱାନରେ ଚାକିରି ଛାଡ଼ି ସତ୍ୟବାଦୀ ପ୍ରେସରେ ଯୋଗ ଦେଇଥିଲେ। ପାକ୍ଷିକ ସମାଜ ପତ୍ରିକାର ପ୍ରବନ୍ଧକ ଭାବରେ କାର୍ଯ୍ୟ କରି ଦୈନିକ ସମାଜର ସମ୍ପାଦନା ମଧ୍ୟ କରିଥିଲେ। ରାଜନୈତିକ ଜୀବନରେ ସେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ, ଶିକ୍ଷାମନ୍ତ୍ରୀ, ବନ୍ୟ ବିଭାଗରେ ମନ୍ତ୍ରୀ ପ୍ରଭୃତି କାର୍ଯ୍ୟ ତୁଲାଇଥିଲେ। ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ରହିବା ସହ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କାରାବରଣ ମଧ୍ୟ କରିଥିଲେ। କରି ଜୀବନରେ ସେ ବହୁ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଥିଲେ, ଯେମିତିକି ପଦ୍ମଭୂଷଣ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ, ଅଖିଳ ଭାରତୀୟ ଅନୁବ୍ରତ ସମ୍ମାନ ପ୍ରଭୃତି ଅନେକ ପୁରସ୍କାର। ବନ୍ଦୀର ମର୍ମବାଣୀ ତାଙ୍କର ଏକ କବିତା ସଂକଳନ। ଏହାକୁ ନିଜର ଗୁରୁ ପଣ୍ଡିତ ଗୋପବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏଥିରେ 17ଟି କବିତା ରହିଛି। ସେଥିରୁ ଏକ କବିତା ସ୍ନେହାଶିଷ। ଆସନ୍ତୁ, କବିତାଟି ପାଠ କରିବା। ଦୂରରୁ ଦୂର କାହିଁ ପଡ଼ିଛି ଶୂନ୍ୟ ପଥ, ପଥିକ ପାଦ ଚିହ୍ନେ ନ ପୂରେ ମନୋରଥ। ଲିଭେ ଅଚିରେ ଚିହ୍ନ ଗୋଟିକ ପରେ ଗୋଟି, ତାପରେ ଆସେ ଆନ ଏମନ୍ତେ କୋଟି କୋଟି। ତଥାପି ଶୂନ୍ୟ କାହିଁ ନ ଦିଶେ କେହି ଜଣେ, ଚିରେ ବା ସ୍ଥିରେ ଉଭା ନୁହେଁ ତ କେହି କେଣେ। ଅସୀମ ପଥ ଖାଲି ଅନନ୍ତ ମରୁବାଲି, ଆସିବା ଲୋକ ଯାଏ କେଉଁ ରାଇଜେ ଚାଲି। ଥିଲେ ତା ପାଦ ଚିହ୍ନ ନିମିଷେ ଯାଏ ଲୁଚି, ତେବେ କି ରହେ କହ ସବୁ କି ଶୂନ୍ୟ ସୂଚୀ? ତେବେ କି ଶୂନ୍ୟ ଏହି ସଂସାର ସୁଖ ଶିରୀ, ସ୍ନେହ ମମତା ପ୍ରୀତି ଅଳୀକ ସ୍ୱପ୍ନ ପରି? ଅନ୍ତରୁ ହେଲା ନାଦ ନାହିଁରେ ନାହିଁ ନାହିଁ, ଅନନ୍ତ ବିଶ୍ୱପୀଠେ ନ ଲିଭେ କିଛି କାହିଁ। ରୂପ ଅରୂପେ ଯାଏ ଲିଭଇ ପାଦ ଚିହ୍ନ, ମାତ୍ର ଅନ୍ତର ଜ୍ୟୋତି ନୁହେଁ ନୁହଇ ଲବେ ଭିନ୍ନ। ସୁଜନ ସ୍ନେହ ପ୍ରୀତି ଦେହୀର ଆସକତି, ଦେହ ଆଶ୍ରୟେ ଥାଏ ଲବେ ଲଭଇ ମୁକ୍ତି। ସରିଲେ ଇହଲୀଳା ଶରୀର ଗଲେ ଚାଲି, ଶୂନ୍ୟରୁ ଶୂନ୍ୟ ଖାଲି ମରୁ ମରିଚି ବାଲି। ବିଚାରୁ ଏହା ମନେ ନ ଦେଖୁ ପରପାରେ, ତୋ ନେତ୍ର ପଥେ କାଳ ଅନନ୍ତ ପାରାବାରେ। ନାହିଁରେ ନାହିଁ କିମ୍ପା ଅଳୀକ ମଣୁମହୀ, ଗଲେଣି କୋଟି କୋଟି ଅଖଣ୍ଡ କିଛି ରହି। ସେ ପୁଣ୍ୟ ବିଶ୍ୱପୀଠ ସେ ପୂତ ବିଶ୍ୱପ୍ରୀତି, ସକଳ ସ୍ନେହ ପ୍ରୀତି ତାହାରି ଅଭିବ୍ୟକ୍ତି। ଶରୀର ଯାଏ ସିନା ଅକ୍ଷୁଣ୍ଣ ରହେ ଏଥି, ଚିର ଜାଗ୍ରତ ସ୍ମୃତି ଚିର ମଧୁର ପ୍ରୀତି। କଳୁଷହୀନ ପ୍ରାଣୁ ଝରେ ଯେ ସ୍ନେହ ସୁଧା, ଲବେ ତ ନାହିଁ ତହିଁ ସଂସାର ସ୍ୱାର୍ଥ ବାଧା। ସଂସାର ହେଲେ ଶୂନ୍ୟ ସେ ରହେ ଚିରସ୍ଥିର, ସେ ପୂତ ପ୍ରୀତି ସ୍ମୃତି ଅଖଣ୍ଡ ଯେ ଶରୀର। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।